ରେ ହସିଦବ। ଆ ଆ ଆ ଆ ହସିଦବୁ ଟିକେ। ଏଇଠି ବାପା। ବାପାରେ କଣ ଲୋ ଓ ଲୋ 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 ଉ ଉ ଉ ଉ ଏଇଠି ଏଇଠି ଉ ଏ ବାବା ଆ ଆ ହେଇ ହେଇ ଏଇଠି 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 ଏ ଆସୁ ଆସିକିରେ ଟିକେ ଦେଖିବୁ ବାବା ଏଡ଼େ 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 ଏଇଠି ଏଇଠି ଉ ଉ ଆ ଏଇଠି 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 କଣ କି ଉ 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 ଡାକିଦେବୁ ଟିକେ ଏ ବାବା ବାବାରେ ଉ ଉ ଉ ଟିକେ କହିଦେବୁ ଆଛୁ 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 ଆ ଆ ଆ ଆ ଆଛୁ ଆଛୁ ଉଲୁ ଲୁ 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 ଉଲୁ ଲୁ ଉ ଉ ଉ ଆ ଆ ଆ ଓ ଓ ଓ ଓ oh, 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 ಇಲ್ಲ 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 ಈ ಪಾಪ tu ಡಾಕಿದು ಆ ಆ ಆ ಊ ಊ ಊ ହେଇଟି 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 ବାପା ହେଇଟି ବାପା ହେଇ ହେଇଟି ହେଇଟି ଡାକିଦେ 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 ହେଇଟି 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 ଆହା ଆହା ଆ ଆ ହେଇଟି ବାପା କଣ କି କଣ ବାପା ଆ ଆ ଡାକିଦଉ ଟିକେ ଏଇଟା କିଏ କିରେ କିଏ ମ ଏଇଟା କିଏ ନା ଆସୁ ଏ ଆସୁ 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 ଉ ଉ ଉ ଉ ଡାକିଦେ ଏ ବାପା ବାପାରେ he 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 aila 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 hit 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 apapa apapa pap